ଏଇଟା ଆମର ସଚେତନତାର ଆମ ସଂକଳ୍ପ ଅଭିଯାନ। ଆମ ସଂକଳ୍ପର ଲକ୍ଷ୍ୟ ହେଉଛି ନିଶା ନୁହେଁ ଜୀବନକୁ ବାଛିବା। ଏଇ ବାର୍ତ୍ତାକୁ ନେଇ ଆମେ ଏଇଟା ତ ଆମର 31 ମେରୁ ଆରମ୍ଭ ହେଲାଣି ଏ ଅଭିଯାନଟା। ଆମର ରଥ ଅନ୍ୟ ଜିଲ୍ଲାର ଅନ୍ୟ ଜାଗାମାନଙ୍କରେ ବି ବୁଲି ସାରିଲାଣି। ଆମର ବାସଦେବପୁରରେ ବ୍ଲକରେ ଏହି ସଚେତନତା ବାର୍ତ୍ତା ପ୍ରତି ଗ୍ରାମର କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଏହି ରଥ ବାସଦେବପୁରରୁ ଆଜି ଆରମ୍ଭ ହେଲା ଯେ ଆମେ ନିଶା ନୁହେଁ ଜୀବନକୁ ବାଛିବା। କେତେ ଦିନ ରଥ କରିବ ସାର୍? ରଥ ଆମର 26 ଜୁନ ପର୍ଯ୍ୟନ୍ତ, ଯେଉଁଟାକି ଆମର ପାଳନ ହେବ ଏଣ୍ଟି ଡ୍ରଗ୍ ଆବ୍ୟୁଜ୍ ଆଣ୍ଡ ଡେ ଏଗେନ୍ଷ୍ଟ ଇଲିସିଟ୍ ଟ୍ରାଫିକିଂ। ସେଇ ଜୁନ 26 ତାରିଖ ପର୍ଯ୍ୟନ୍ତ ଆମର এই ରଥ ଆଉ ସଚେତନତା କାର୍ଯ୍ୟକ୍ରମ ଚାଲିବ।